ସମସ୍ତଙ୍କୁ ନମସ୍କାର। ଆଜିର ଏହି କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆସ ଆମେ ଆଲୋଚନା କରିବା ତିନୋଟି ବସ୍ତୁ ମଧ୍ୟରେ ଲମ୍ବ ଅନୁସାରେ କିଏ ଛୋଟ କିଏ ଲମ୍ବା। ତାହେଲେ ଆସ ଆଲୋଚନା କରିବା। ଆଚ୍ଛା ରିମା, ଏଇ ଚିତ୍ର ଗୁଡାକ ତମେ ଦେଖୁଛ? ହଁ ଦିଦି। ଏଇ ଚିତ୍ରରେ କଣ କଣ ଅଛି ତୁମେ କହିପାରିବ କି? ହଁ ଦିଦି, ମୁଁ ଜାଣିଛି, କହିବି। କୁହ। ଦିଦି, ଏଠି ଗୋଟେ ଛେଳି ଅଛି, ଗୋଟେ ଠେକୁଆ ଅଛି, ଆଉ ଗୋଟେ ଛୋଟିଆ ମୂଷାଟେ ଅଛି। ଠିକ କଥା କହିଛ। ଏଇଟା ହଉଛି ଗୋଟିଏ ଛେଳି, ଏଇଟା ଗୋଟିଏ ଠେକୁଆ ଏବଂ ଏଇଟା ହଉଛି ଗୋଟିଏ ମୂଷା। ଏଇଠି ତାହେଲେ ତିନୋଟି ଜୀବ ଅଛନ୍ତି, ନାଇଁ କି? ଏଇ ତିନୋଟି ଜୀବ ମଧ୍ୟରୁ କୋଉଟା ସବୁଠାରୁ ଛୋଟ ତୁମେ କହିପାରିବ କି? ହଁ ଦିଦି। କୁହ, କୋଉଟା ଛୋଟ? ଦିଦି, ମୂଷା। ଠିକ କଥା କହିଛ। ମୂଷା ହଉଛି ଏଇ ତିନି ଜଣଙ୍କ ମଧ୍ୟରେ ସବୁଠାରୁ ଛୋଟ ଜୀବ। ବର୍ତ୍ତମାନ ଏଇ ଚିତ୍ରଟା ଦେଖ। ଏଇଟା ହଉଛି କାହାର ଚିତ୍ର? ଦିଦି, କୁକୁର। ଏଇଟା ବିଲେଇ। ଏଇଟା ଦିଦି, ଗାଈ। ଗାଈ। ତାହେଲେ ଏଇମାନଙ୍କ ମଧ୍ୟରୁ ବର୍ତ୍ତମାନ ତୁମେ କହିପାରିବ କୋଉଟା ସବୁଠାରୁ ଛୋଟ ଜୀବ? ହଁ ଦିଦି, ବିଲେଇ। ବିଲେଇ। ହଉ, ଠିକ ଉତ୍ତର କହିଛ କି ନାଇଁ ଦେଖିବା। ଭେରି ଗୁଡ, ତମେ ଠିକ ଉତ୍ତର କହିଛ। ଆଚ୍ଛା, ଏଇ ଚିତ୍ର ଦେଖ ବର୍ତ୍ତମାନ। ଏଇଠି ଅଛି ଗୋଟିଏ ବାଘ, ହରିଣ ଏବଂ ହାତୀ। ଏ ତିନି ଜଣଙ୍କ ମଧ୍ୟରୁ କୋଉଟା ସବୁଠାରୁ ଛୋଟ ଜୀବ ମତେ କହିପାରିବ କି? ହଁ ଦିଦି। କୋଉଟା? ଦିଦି, ହରିଣ। ହରିଣ ସବୁଠାରୁ ଛୋଟ? ହଁ ଦିଦି। ଦିଦି, ହରିଣକୁ ବାଘ ଖାଇଦିଏ। ହଁ, ଖାଇ ତ ଦିଏ, ଛୋଟ ବୋଲି ଖାଇଦିଏ, ନାଇଁ? ହଁ ଦିଦି। ହଉ, ଠିକ ଅଛି। ତମେ ଠିକ ଉତ୍ତର ଦେଇଛ କି ନାଇଁ? ଦେଖ, ଠିକ ଉତ୍ତର ଦେଇଛ ନା? ହଁ ଦିଦି। ଭେରି ଗୁଡ। ଏଇଟା ଦେଖ, ଏଠି ତିନୋଟି ଗଛ ଅଛନ୍ତି, ନାଇଁ କି? ଏଇଟା ଗୋଟେ ଗଛ, ଏଇଟା ମଧ୍ୟ ଗୋଟେ ଗଛ, ଇଏ ମଧ୍ୟ ଗୋଟେ ଗଛ। ତିନୋଟି ଗଛ ମଧ୍ୟରୁ ତମେ କହିପାରିବ କୋଉଟା ସବୁଠାରୁ ଛୋଟ ଗଛ? ହଁ ଦିଦି। ଦିଦି, ମଝିଆ ଗଛଟା ସବୁଠୁ ଛୋଟ ଅଛି। ଠିକ କହିଛ। ଯୋଉଟା ମଝିରେ ଅଛି ସେଇ ଗଛଟା ହଉଛି ସବୁଠାରୁ ଛୋଟ ଗଛ। ଏଇଠି ଦେଖ, ଇଏ ମଧ୍ୟ ତିନିଟି ଗଛ। ଏଇଟା ପ୍ରଥମ ଗଛ, ଏଇଟା ଦ୍ୱିତୀୟ ଗଛ, ତୃତୀୟ ଗଛ। ଏ ତିନୋଟି ଗଛ ମଧ୍ୟରୁ କୋଉଟା ସବୁଠାରୁ ଛୋଟ ଗଛ? ଦିଦି, ଯୋଉ ଛୋଟିଆ ଗଛଟା ଅଛି ପ୍ରଥମରେ, ସେଇଟା ସବୁଠୁ ଛୋଟ ଅଛି। ତମେ ଠିକ ଉତ୍ତର କହିଛ। ପ୍ରଥମ ଗଛଟା ହଉଛି ସବୁଠାରୁ ଛୋଟ ଗଛ। ବର୍ତ୍ତମାନ ଏଇଠି ଦେଖ, ତିନୋଟି ପତ୍ର ଅଛନ୍ତି। ଏଇଟା ଗୋଟେ ପତ୍ର, ଇଏ ଗୋଟେ ପ୍ରକାରର ପତ୍ର, ଇଏ ମଧ୍ୟ ଗୋଟେ ପ୍ରକାରର ପତ୍ର। ଏଇ ପତ୍ର ମାନଙ୍କ ମଧ୍ୟରେ ସବୁଠାରୁ ଛୋଟ ପତ୍ର କୋଉଟା? ଦିଦି, ଶେଷରେ ଯୋଉ ପତ୍ରଟା ଅଛି ସେଇଟା ସବୁଠୁ ଛୋଟ ଅଛି। ଶେଷରେ ଏଇ ପତ୍ରଟା? ହଁ ଦିଦି। ହଉ, ଠିକ ଅଛି। ଦେଖିବା ତମେ ଠିକ କହିଛ କି ନାଇଁ। ଭେରି ଗୁଡ, ତୁମେ ଠିକ ଉତ୍ତର ଦେଇଛ। ବର୍ତ୍ତମାନ ଦେଖ, ଏଇଟା ହଉଛି ତିନୋଟି ଗ୍ଲାସ। ଏଇଟା ହଉଛି ପ୍ରଥମ ଗ୍ଲାସ, ଇଏ ଦ୍ୱିତୀୟ ଗ୍ଲାସ, ଇଏ ତୃତୀୟ ଗ୍ଲାସ। ଏ ତିନୋଟି ଗ୍ଲାସ ମଧ୍ୟରୁ କୋଉଟା ସବୁଠାରୁ ଛୋଟ ଗ୍ଲାସ? ଯୋଉ ଶେଷରେ ଅଛି ସେଇ ଗ୍ଲାସଟି ଛୋଟ। ଦିଦି, ଏସବୁ କାଚ ଗ୍ଲାସ, ଆମ ଘରେ ବି ଅଛି। ତମ ଘରେ ବି ଅଛି? ଦେଖିବା ତମେ ଠିକ କହିଛ କି ନାଇଁ। ଭେରି ଗୁଡ, ତୁମେ ଠିକ ଉତ୍ତର କହିଛ। ଏଇଟା ଦେଖ, କାହାର ଚିତ୍ର? ଦିଦି, ବଲ। ଦିଦି, ମୋ ପାଖରେ ଅଛି। କହିଲ, ଏ ତିନୋଟି ବଲ ମଧ୍ୟରୁ କୋଉ ବଲଟା ଛୋଟ ଦେଖାଯାଉଛି? ଦିଦି, ମଝିରେ ଯୋଉ ବଲଟା ଅଛି ସେଇଟା ସବୁଠୁ ଛୋଟ ଅଛି। ତମେ ଠିକ ଉତ୍ତର କହିଛ। ମଝି ବଲଟା ଅନ୍ୟ ବଲ ମାନଙ୍କ ଠାରୁ ଛୋଟ ଅଛି। ଏଇଠି ଦେଖ, ଗୋଟିଏ କୁକୁଡ଼ା ଅଛି, ନାଇଁ କି? ଏଇଠି ଦିଟା ଚିଆଁ ଅଛନ୍ତି, କୁକୁଡ଼ା ଚିଆଁ। ଏଇଠି ଗୋଟେ କଞ୍ଜା ଅଛି। ଏ ତିନୋଟି ଜୀବ ମାନଙ୍କ ମଧ୍ୟରେ କୋଉଟା ସବୁଠାରୁ ଛୋଟ? ଦିଦି, ଯୋଉ ଚିଆଁ ଗୁଡାକ ଅଛି ସେଇଟା ସବୁଠାରୁ ଛୋଟ। ତମେ ଦେଖିବା ଠିକ ଉତ୍ତର କହିଛ କି ନାଇଁ। ବହୁତ ବଢିଆ, ତମେ ଠିକ ଉତ୍ତର ଦେଇଛ। ଏଇଠି ଦେଖ, ତିନୋଟି ପାଣି ବୋତଲ ଅଛି। ତମେ ସ୍କୁଲକୁ ଗଲାବେଳେ ପାଣି ବୋତଲ ନେଇକି ଯାଅ ନା? ହଁ ଦିଦି, ମୁଁ ବ୍ୟାଗରେ ନେଇକି ଯାଏ। ଭେରି ଗୁଡ। ଏଇଟା ହଉଛି ପ୍ରଥମ ବୋତଲ, ଏଇଟା ଦ୍ୱିତୀୟ ବୋତଲ, ଏଇଟା ହଉଛି ତୃତୀୟ ବୋତଲ। ଏଇ ତିନୋଟି ବୋତଲ ମଧ୍ୟରୁ କୁହ, କୋଉ ବୋତଲଟା ସବୁଠାରୁ ଅଧିକ ଲମ୍ବା ଅଛି? ଦିଦି, ବଡ ବୋତଲ। ହଁ, ଲମ୍ବା ବୋତଲ। ବଡ ବି ଅଛି ଏବଂ ଲମ୍ବା ମଧ୍ୟ ଅଛି। ଦିଦି, ଯୋଉଟା ଶେଷରେ ଅଛି ସେଇଟା ସବୁଠୁ ଲମ୍ବା ଅଛି। ହଁ, ବଢିଆ, ତମେ ଠିକ ଉତ୍ତର କହିଛ। ଏଇଠି ଦେଖ, ତିନୋଟି ପେନସିଲ ଅଛି, ନାଇଁ କି? ଏଇଟା ପ୍ରଥମ ପେନସିଲ, ଏଇଟା ଦ୍ୱିତୀୟ ପେନସିଲ, ଏଇଟା ତୃତୀୟ ପେନସିଲ।
ଏ ତିନୋଟି ପେନସିଲ ମାନଙ୍କ ମଧ୍ୟରୁ କୋଉ ପେନସିଲ ଟା ସବୁଠାରୁ ବେଶୀ ଲମ୍ବା ଅଛି? ଦିଦି ପ୍ରଥମେ ଯୋଉ ପେନ୍ସିଲ ଅଛି ସେଇ ପେନ୍ସିଲ ଟା ସବୁଠୁ ଲମ୍ବା। ଠିକ ଉତ୍ତର କହିଛ। ପ୍ରଥମ ପେନସିଲ ଟା ହଉଛି ସବୁଠାରୁ ବେଶୀ ଲମ୍ବା। ଏଇଠି ତିନୋଟି ସ୍କେଲ ଅଛି। ଏଇଟା ପ୍ରଥମ ସ୍କେଲ, ଏଇଟା ଦ୍ୱିତୀୟ ସ୍କେଲ, ଏଇଟା ହଉଛି ତୃତୀୟ ସ୍କେଲ। ତାହେଲେ କୁହ, ଏ ତିନିଟା ସ୍କେଲ ମଧ୍ୟରୁ କୋଉଟା ସବୁଠାରୁ ଲମ୍ବା ସ୍କେଲ? ଦିଦି ଲାଷ୍ଟ ଯୋଉ ସ୍କେଲ ଟା ଅଛି ସେଇଟା ଲମ୍ବା। ଆଚ୍ଛା, ଲାଷ୍ଟରେ ଯୋଉଟା ଅଛି, ଦେଖିବା ତମେ ଠିକ କହିଛ କି ନାହିଁ। ଭେରି ଗୁଡ, ତମେ ଠିକ କହିଛ। ଶେଷ ସ୍କେଲଟି ସବୁଠାରୁ ଲମ୍ବା ସ୍କେଲ। ତିନୋଟି ପତ୍ର ମାନଙ୍କ ମଧ୍ୟରୁ କହିପାରିବ କୋଉ ପତ୍ରଟା ସବୁଠାରୁ ଲମ୍ବା? ଦିଦି ଲାଷ୍ଟରେ। ଶେଷରେ ଯୋଉଟା ଅଛି? ହଁ ଦିଦି। ହଉ ଦେଖିବା। ହଁ, ଠିକ ଉତ୍ତର କହିଛ। ଏଇଠି ଦେଖ, ଏଇଠି ମଧ୍ୟ ତିନୋଟି ପତ୍ର ଅଛି। ଏଇ ପତ୍ରଟା କୋଉ ପତ୍ର ତମେ ଚିହ୍ନିଛ କି? ହଁ ଦିଦି, କଦଳୀ ପତ୍ର। ଏଇ କଦଳୀ ପତ୍ରରେ ପୂଜା ବେଳେ ତମେ ଖାଅ ନା? ହଁ ଦିଦି, ବଢିଆ ଲାଗେ। ହଉ, ଭେରି ଗୁଡ। ଏଇ ପତ୍ରଟା କୋଉ ପତ୍ର? ଦ୍ୱିତୀୟ ପତ୍ରଟା ଦେଖ। ଦିଦି ମୁଁ ଜାଣିନି। ଜାଣିନ? ନା। ଠିକ, ଏଇଟା ହଉଛି ଗୋଟିଏ ଖଜୁରୀ ଗଛର ପତ୍ର। ଏଇ ତୃତୀୟ ପତ୍ରଟି କଣ କହିପାରିବ କି? ନା ଦିଦି। ଏଇଟା ହଉଛି ଗୋଟିଏ ତାଳ ପତ୍ର। କି ପତ୍ର? ତାଳ ପତ୍ର। ଆଚ୍ଛା, ଏଇଟା ଦ୍ୱିତୀୟ ଚିତ୍ର ଯୋଉ କହିଥିଲେ, ଏଇଟା ମନେ ରଖିଲ, ଏଇଟା କୋଉ ପତ୍ର? ହଁ ଦିଦି, ଖଜୁରୀ ପତ୍ର। ଭେରି ଗୁଡ। ତାହେଲେ ଏଇ ତିନିଟା ପତ୍ର ମାନଙ୍କ ମଧ୍ୟରେ କୋଉ ପତ୍ରଟା ସବୁଠାରୁ ବେଶୀ ଲମ୍ବା ଅଛି? ଦିଦି କଦଳୀ ପତ୍ର। ଦେଖିବା ଠିକ ଉତ୍ତର କହିଛ କି ନାଇଁ? ହଁ, ତୁମେ ଠିକ ଉତ୍ତର କହିଛ। ଏଇଠି ଦେଖ, ତିନୋଟି ବେଞ୍ଚ ଅଛି। ପ୍ରଥମ ବେଞ୍ଚ, ଦ୍ୱିତୀୟ ବେଞ୍ଚ, ତୃତୀୟ ବେଞ୍ଚ। ଏ ତିନୋଟି ବେଞ୍ଚ ମଧ୍ୟରୁ କୋଉ ବେଞ୍ଚ ଟା ସବୁଠାରୁ ଲମ୍ବା ଅଛି? ପ୍ରଥମ ବେଞ୍ଚ। ପ୍ରଥମ ବେଞ୍ଚ। ଠିକ ଉତ୍ତର। ଦେଖ, ଏଇଠି ତିନୋଟି ଗଛ ଅଛି। ଏଇଟା ପ୍ରଥମ ଗଛ, ଦ୍ୱିତୀୟ ଗଛ, ତୃତୀୟ ଗଛ। ଏ ଗଛର ନାଁ କଣ ତୁମେ ଜାଣିଛ କି? ନା ଦିଦି। ଏଇ ଗଛକୁ ପାଇନ ଗଛ ବୋଲି କୁହାଯାଏ। ବର୍ତ୍ତମାନ ତୁମେ ମତେ କୁହ, ଏ ତିନୋଟି ଗଛ ମାନଙ୍କ ଭିତରେ କୋଉ ଗଛଟା ସବୁଠାରୁ ଲମ୍ବା ଅଛି? ଦିଦି ଶେଷ ଗଛ। ଶେଷ ଗଛ? ହଉ, ଠିକ ଉତ୍ତର କହିଛ କି ନାଇଁ ଦେଖିବା। ହଁ, ତୁମେ ଠିକ ଉତ୍ତର ଦେଇଛ। ଭେରି ଗୁଡ। ତମେ ଆଜି ସବୁ ପ୍ରଶ୍ନର ଉତ୍ତର ଗୁଡାକ ଠିକ ଠିକ ଦେଇଛ। ଆଜିର ଏହି କ୍ଲାସରେ ତୁମେ ସମସ୍ତେ ଖୁବ ସୁନ୍ଦର ଭାବରେ ଅଂଶଗ୍ରହଣ କରିଲ। ତେଣୁକରି ତୁମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆସନ୍ତାକାଲି ଦେଖାହେବା। ହଉ, ଠିକ ଅଛି। ନମସ୍କାର। ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।